ହେଇ ଅନା ଏଇ ଯୋଉ ହାଟକୁ ଯିବୁ ବରା ଖାଇବୁ ଚକୋଲେଟ୍ ଖାଇବୁ ଅଣ୍ଡା ଖାଇବୁ ତତେ ଦିଆହବନି ଅଣ୍ଡା ତତେ ଅଧେ ଦେବିନି ଜମା ଦେବିନି ଟିକେ ଦେବିନି ନା ତତେ କିଏ ନବ ହାଟରେ ତତେ କିଏ ନବ ତତେ ଦେବିନି ତତେ ଘରେ ପୁରେଇ ତାଲା ଦେଇଦେବି ଧନିଆ ଖାଇବ ଫନି ଖାଇବ ସମସ୍ତେ ଖାଇବେ ତୁ ଖାଇବୁନି ତତେ ଦିଆହବନି ହେଇ ହାଟକୁ ଯିବି ଏଇଖିନି ବରା ଖାଇବି ଆଇସ୍କ୍ରିମ୍ ଖାଇବି ଲଲିପପ୍ ଖାଇବି ସବୁ ଖାଇବି ତତେ ଦେବିନି ଭାଇକି କହିବି ମଞ୍ଚୁରିଆନ ଆଣିବ ଚିଲି ଚିକେନ୍ ଆଣିବ ବାଣ ଆଣିବ ହେଇ ଖାଇବୁ ଧନିଆ ଭାଇ ଖାଇବ ଫନି ଦିଦି ଖାଇବ ହେଲା ଉଝୁଆ ବୋଉ ଖାଇବ ବାପା ଖାଇବ ଜେଜେ ଖାଇବ ମା ଖାଇବ ସମସ୍ତେ ଖାଇବେ ତତେ ଦିଆହବନି ହେଇ ତତେ ଅଧେ ଦେବିନି ହେଇ ପାରା ସେଇଠି ହେଇ ଅଣ୍ଡା ଦେଇଛି ହେଲା ବଇଛି ହେଇ ପାରା ବଇଛି ହେଲା ଅନା ହେଇ ଅଣ୍ଡା ହେଇ ଦିଟା ଅଣ୍ଡା ଦେଇଛି ସେ ଦିଟା ଅଣ୍ଡା ଆଣିବି ତାକୁ ଖାଇବି ତତେ ଦେବିନି ପାରା ଖାଇବି ବଣ୍ଟି ବେକ କାଟିଦେବି ହଁ ମୁଁ ତା ବେକ କାଟିଦେବି ହଁ ସେ ମାରୁ ଅନାନି ହେଇ କଟର ମେସିନ୍ ଆଣିବି ବଣ୍ଟି ବେକ କାଟିଦେବି ହଁ ଚିକେନ୍ କରି ଖାଇବି ହଁ ଖାଇବି ନା ତା ବେକ କାଟିଦେବି ସେଇଠି ଅଣ୍ଡା ଆଣିବି ହେଲା ସିଝେଇ ଖାଇବି ତତେ ଟିକେ ଦେବିନି ନା ତତେ ଟିକେ ଦେବିନି ହେଇ ତତେ ଟିକେ ଦେବିନି ଅଧେ ଦେବିନି ଫାଳେ ଦେବିନି ଟିକେ ବି ଦେବିନି ଏଇ ଗାଣ୍ଡ ହେଇ ପାରା ସେଇଠି ବସିକିରି ଭାବୁଛି ତା ଅଣ୍ଡା କିଏ ନବ ମୁଁ ଯାଉଛି ନେଇ ଆସିବି ଏବେ ଆଉ ଯାଉଛି ତା ଅଣ୍ଡା ନେଇ ତତେ ଦେବିନି ଅଧେ ଦେବିନି ଚାଉମିନ ଆଣିବି ଖାଇବି ତତେ ଦେବି ନା ତତେ ଦେବିନି ତୁ ତ ମନକୁ ଫୁଟେଇବୁ ତତେ ତ ଦେବିନି ଆଉ ବାଣ ଫୁଟେଇବୁ ବାଣ ମୁଁ ଆଣିବି ଧନିଆ ଭାଇ ଫୁଟେଇବ ମୁଁ ଫୁଟେଇବି ଦେଇ ଫୁଟେଇବ ଦିଦି ଫୁଟେଇବ ସମସ୍ତେ ଫୁଟେଇବେ ତତେ ଦେବି ନା ତତେ ଦେବି ନା ତ ତୁ ହାଟକୁ ଯିବୁ କାହା ସାଙ୍ଗରେ ଯିବୁ କୋଉ ଭାଇ ସାଙ୍ଗରେ ଯିବୁ ବାବନ ସାଙ୍ଗରେ ଯିବୁ ବାବନ ତତେ ନବନି ମାରିବ କାହା ପାଖକୁ ଯିବୁ କିଏ ଖାଇଦବ କୁକୁ ଖାଇଦବ ଆଉ ଅନା ହେଇ ବାବନ ଭାଇ ସହିତ ଯିବୁ ବାବନ ଭାଇ ସହିତ ଖାଇଗଲା କି ରକ୍ତ ବାହାରୁ ହେଇ ହାଟକୁ ଯିବି ସମୋସା ଆଜି ସମୋସା ଆଣି ଖାଇବି କୁରକୁରେ ଖାଇବି ଟିକେ ଦେବିନି ଏତିକି ଟିକେ ଦେବିନି ଜମା ଦେବିନି ଜମା ଦେବିନି ଜମା ଦେବିନି ହଁ ହେଇ
এইଭଳିଆ ହେଇ ଚିକେନ୍ ଆଣିବି କୁକୁଡ଼ା ଆଣିବି ଯାଉଛି ତମ ଫାର୍ମରୁ ନେଇ ଆସିବି ହେଲା ହେଇ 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 ଏଇ ଯାଉଛି ଫାର୍ମରୁ ନେଇ ଆସିବି ହେଇ ଅନଉନୁ ଭାଇକି କହିବି ତାକୁ ହାଣିଦେବ ହାଣି ଦେଇକିରି ତରକାରୀ କରି ଖାଇଦେବୁ ଆମେ ଆଜି ବଣ୍ଟି ବେକ କଟା ହବ ହଁ ତାକୁ ରୋଷେଇ କରି ଖାଇବି ହଁ ହଁ ଆଜି ବଣ୍ଟି ବେକ କାଟିବି ର ହଁ ହଁ ଧନିଆ କଟର ମେସିନ୍ କେଉଁଠି ଅଛି ଘରେ ଅଛି ତ ହଉ ଖାଇଗଲା ହଁ ବା ହେଇ ଅନା ହେଇ ଏଇଖିନି ଯାଉଛି ଭାଇ ଆସିବ ହେଇ ଅନା ଏଇଖିନି ଭାଇ ଆସିବ ଭାଇକି କହିବି କାଟିବ ଯାଉଛି ବଣ୍ଟି ବେକକୁ କାଟିଦେବ ତତେ ତତେ ଦେବିନି ତୁ ଯା ତତେ ମୁଁ ଦେବିନି ତତେ ସମୋସା ଦେବିନି ତତେ ସମୋସା ଦେବିନି କାମୁଡ଼ି ଦେଲା କି ଆମ ଚାବି ଏଇଟା କା ଗାଡ଼ି ଆମ କାର ଗାଡ଼ି ହେ ଆମ କାର ଏ ଆମ କାର କାହିଁ କାର ଅନା କାର କିଏ ନେଲା ଅନା ଟିକେ এই কার কিনে নেলা আমার হ্যাঁ এই গান্ডা কার কিনে নেলা হ্যাঁ ये कौन से कौन ଲେଖା ହେଇଛି କଣ ଲେଖା ହେଇଛି କଣ ଲେଖା ହେଇଛି କଣ ଆରେ ହାଇ ଅନା ଏଡେ ଜଲ୍ପି ଦେଖିଛୁ ଏଡେ ଜଲ୍ପି ଏଡେ ଅନଉନୁ ହାଇ ଏଡେ ଜଲ୍ପି ଦେଖିଛୁ ସମୋସା ଖାଇବୁ ତତେ ଦେବିନି ସବୁ ଖାଇବି ମୁଁ ସବୁ ଖାଇବି ହଁ ମୁଁ 5ଟା ଖାଇବି ହେଇ 1 2 3 4 5 ହେଇ ଖାଇବି ଏତେଟା ଖାଇବି ଏଇ 5ଟା ଖାଇବି ତ ମୁଁ ବଲା ଖାଇବି ଏ ଜଲ୍ପି ହେଇ ଜଲ୍ପି ଖାଇବି ତୁ ଜଲ୍ପି ଖାଇବୁ ହେଇ ନେ ଜଲ୍ପି ହେଇ ଅନା ହେଇ ନେ ଜଲ୍ପି ଖା କ'ଣ ତେଲୁଗୁଣି ଦଉଛି ତେଲୁଗୁଣି କାହିଁ ଦେବି ହେଇ ଖା ଜଲ୍ପି ଖା ହେଇ ନେ ଜଲ୍ପି ନେ ମତେ ଦଉନୁ ସମୋସା ମତେ ଦଉନୁ ନା ଏଇ ଆଜି ଖାଇଛୁ କ'ଣ ଖାଇଲୁ କ'ଣ ଖାଇଛୁ କ'ଣ ଖକୁ କୁକୁ କ'ଣ ଖାଇଲୁ ଏଇ ବସ୍ ଆଇଲା ଏଇ ବସ୍ ଗଲା ତୁ ଖାଇଲୁ କ'ଣ ଅନା
ହେଇ ଅନଉନୁ ଗାଣ୍ଡ ହେଇ ଆରେ ବଣ୍ଟି କ'ଣ ଭୁକିଲାଣି ବଣ୍ଟି କ'ଣ ଭୁକିଲାଣି ତା ବେକ କିଏ କାଟି ପକେଇଲାଣି ତା ବେକ କିଏ କାଟି ପକେଇଛି ଚାଲ ଦେଖିବା ତା ବେକ କିଏ କାଟିଲାଣି ଯିବା ଦେଖିବା ତା ବେକ କିଏ କାଟିଛି ତା ବେକ କାଟି ଦେଇଛି ବା ହଁ ବା କାଟିଛି ବା କାଟିଛି ବା କାଟି ଦେଇଛି ବା କ'ଣ କରିବା ହଁ ତରକାରୀ କରି ଖାଇଦେବା ହଁ ତୁ ଖାଇଛୁ କ'ଣ ଆଜି ତୁ ଆଜି ଖାଇଲୁ କ'ଣ ତୁ ଆଜି ଖାଇଲୁ କ'ଣ ହଁ କୁରକୁରି କରି ଖାଇବା ତୁ ଖାଇଛୁ କ'ଣ ଆରେ ଖାଇଛୁ କ'ଣ କହିବୁନି ହଁ କିଏ ଭୁକୁଛି କିଏ ଭୁକୁଛି ତୁ ଖାଇଛୁ ବଣ୍ଟି ଭୁକୁଛି ଆମେ ଦେଖିକିରି ଆସିବା ହଁ ଆରେ ଅନଉନୁ ଭୁକିକି ଆସିବା ଦେଖିକି ଆସିବା ହଁ ଚାଲ ଦେଖ ଚପଲ ପିନ୍ଧି ଆଇଲୁ ଶୀଘ୍ର ଧୀରେ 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 ତଳକୁ ନେଇଆ ଚାଲ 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 ବଣ୍ଟି କ'ଣ ଭୁକୁଛି ଦେଖ କ'ଣ କିରେ ବଣ୍ଟି କ'ଣ ହେଇଛି କ'ଣ ହେଇଛି କ'ଣ ଆରେ ବଣ୍ଟି ଥା ସେଇଠି ଏଇଆ ସୁସୁ କରିକି ଆ ଏଇଟା କାହା ଗାଡ଼ି ଇଏ କ'ଣ ହେଉଛି କାହା ଚପଲ ଇଏ କାହା ଚପଲ ସେ ତୋ ଚପଲ ମତେ ଦବୁ ଭଲ ଲାଗିଲେ କହୁନୁ ଆଉ କହିଲେ ଦେଖେଇବି କହିଲେ ଦେଖେଇବି ହେଇ ଲାଇକ୍ କରନ୍ତୁ ଲାଇକ୍ କହୁନୁ କହିଲେ ଦିଆହବ ନହେଲେ ନାହିଁ କହିଲେ ଲଗେଇବି ବିଲେଇ ଲଗେଇବି ହେଇ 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 ଲାଇକ୍ ଏମିତି ଏମିତି ହେଇ ହେଇ ଲାଇକ୍ ସେୟାର ସବସ୍କ୍ରାଇବ ବାଏ କରିଦେ टाटा कर दे टाटा कर दे बाय टाटा कर दे टाटा कर टाटा कर हे तो गुड नाइट को जाउछ को आसुछ को जाउछ सोइबी बाय।